ଇଏ ହେଉଛି ମଲାଗୁଣି ନଦୀ, ରଣପୁରରୁ ଆର ବାହାରିଛି, ଶାଖା ନାଳ ନେଇକି ପାଣି ଆସେ ମଲାଗୁଣିରେ, ପ୍ରବଳ ବେଗରେ ଆସେ, ଆର ସ୍ରୋତ ବହୁତ ପ୍ରଖର। ମଲାଗୁଣି ନଦୀର ଜାମୁଝାରି ନାଳ ଯେଉଁଟାକି ଦିବସିଂହ ପଞ୍ଚାୟତକୁ କ୍ଷତିଗ୍ରସ୍ତ କରେ, ତତ୍ସହିତ ହଳଦୀପଦର ଏକ ଗାଁ ପଲ୍ଲୀ ଗାଁ ଯାହାର 50 ପରିବାର ପ୍ରାୟ 300-400 ଲୋକ ଏହାଦ୍ୱାରା ପ୍ରବଳ ମାତ୍ରାରେ କ୍ଷତିଗ୍ରସ୍ତ ହୁଅନ୍ତି। ଇଏ ଗୋଟେ ପ୍ରତିବର୍ଷ ହେଉଛି, ଏହାର ସ୍ଥାୟୀ ପ୍ରତିକାର ସରକାର କିଛି କରୁନାହାନ୍ତି। ଏହାର ଏ ଗ୍ରାମର ନାଳର ପାର୍ଶ୍ୱବର୍ତ୍ତୀ ଜାଗା ଗୁଡ଼ିକ ଯଦି ୱାଲ୍ କରାଯାଏ ଏବଂ ଉଚ୍ଚ ବନ୍ଧ କରାଯାଏ, ତାହେଲେ ଅନ୍ତତଃ ପକ୍ଷରେ 30 ପରିବାରର 300-400 ଲୋକ ଶାନ୍ତିରେ ରହିପାରନ୍ତେ। ଯଦି ଏହାର ଭିଜୁଆଲ୍ ଦେଖନ୍ତୁ, ପ୍ରତି ଘରେ ପାଣି, ପିଲାମାନେ ଖାଇ ଏପର୍ଯ୍ୟନ୍ତ ଦିନ 2 କାଲିଠୁ ପାଣି ଆସିଲାଣି, 7-8 ପର୍ଯ୍ୟନ୍ତ ହେଲାଣି, ଘରେ ଦେଖନ୍ତୁ ପୁରା ପାଣି ଲାଗିଛି, ଚୁଲି ଜଳୁନି, ମାଆମାନେ ଖାଇନାହାନ୍ତି, ଭାଇମାନେ ଖାଇପାରୁନାହାନ୍ତି, ଛୋଟ ଛୋଟ ଛୁଆମାନେ ଏପର୍ଯ୍ୟନ୍ତ ଖାଇପାରୁନାହାନ୍ତି, ଖାଦ୍ୟ ବି ଆସିପାରିନାହିଁ। ପ୍ରଶାସନକୁ ଜଣାଇଲେ ମଧ୍ୟ ହଁ କରୁଛୁ ଖର୍ଚ୍ଚ କରୁଛୁ, ବିଡ଼ିଓଙ୍କ ବିଷୟରେ ମୁଁ ଆଲୋକପାତ କରିଛି, ଆପଣ ନିଜେ ଯାଇ ସ୍ପଟ୍ ଦେଖନ୍ତୁ, ଖାଲି ଦିବସରେ ମଧ୍ୟ ଏ ଗାଁ ନୁହଁ, ତଇଲା, ବ୍ରାହ୍ମଣପାଟଣା, ତୋଟାପଡ଼ା, ଗୋପ ସମସ୍ୟା ତ 10 ହେଲା, ଏମିତି ଖାଇ ଭାଙ୍ଗିକିରି ଆମ ଘର ଭିତରେ ପାଣି ପଶିଛି, ପାଣି ପଶିକିରି ଆମେ ବସି ଉଠିପାରୁନୁ, ଆଉ କି ଖାଇବୁ ପିଇବୁ କ'ଣ, ଖାଇବା ପିଇବା କାଲି ଦିନ 2 ପାଣି ପଶିଲାଣି ଯେ ଏତେବେଳେ ଯାଇ କମୁନି, ଆଉ କିଛି ପ୍ରଶାସନର ସୁବିଧା ନାହିଁ। ଆଉ ଘରେ ଏନୁ ଆଣ୍ଠିଏ ଆଣ୍ଠିଏ ପାଣି, ଏ ପ୍ରଶାସନ କରିଛି ଏଠି କାମ, ଓଡ଼ିଶାବାସୀ ଟିକେ ଦେଖନ୍ତୁ ଟିକେ ଭଲ ଭାବରେ, କି ଭଳିଆ ପ୍ରଶାସନ, ଏ କି ଭଳିଆ କାମ କରନ୍ତି ଯେ ଗାଡ଼ୱାଲଟା କାମ କରୁ କରୁ ମାସେ ପରେ ସେଇଟା 100 ଫୁଟ ଅଲରେଡ଼ି ଧସେଇଗଲା, ଯେଉଁଟାକି ଏଇଟା ହେଉଛି ଭଗବତପଡ଼ା, ଯେଉଁଟା ଆମେ ଠିଆ ହେଇଛି ଭଗବତପଡ଼ା ବନ୍ଧ, ଏଇଟା ଜାମୁଝାରିର ମଲାଗୁଣ୍ଡର, ଏଇଠି ଜାମୁଝାରି ଏଇଟା ଏ ବନ୍ଧର ପାଇଁ ଆମେ ଠିଆ ହେଇଛୁ, ପ୍ରଶାସନ କାମ କରିଥିଲା 100 ହାତ ଭୁଶୁଡ଼ି ପଡ଼ିଲା। ୟାଦ୍ୱାରା କ'ଣ ହେଉଛି ନା ଅଲରେଡ଼ି ଖୋର୍ଦ୍ଧା ଜିଲ୍ଲାର କିଛି ଗ୍ରାମ ଏବଂ ପୁରୀ ଜିଲ୍ଲାର 2 ପଞ୍ଚାୟତ ବକୁ ଦିବେଶମପୁର ବର୍ତ୍ତମାନ ପୁରା ବିଚ୍ଛିନ୍ନ, ନା ଆମେ ଯାଇପାରୁଛୁ ନା ଆସିପାରୁଛୁ, ନା ଏଠି ଖାଦ୍ୟ ଅଛି, ନା ପ୍ରଶାସନ ଅଛି, ନା କୌଣସି ଦଳ ଅଛି ଏଠି। ବର୍ତ୍ତମାନ ଭଗବାନଙ୍କୁ ବର୍ତ୍ତମାନ ମଣିଷ ଆମେ ଡାକୁଛୁ, ହେ ଭଗବାନ ତୁମେ ରକ୍ଷା କର ଏ ବିପଦରୁ। ଏ ବନ୍ଧର ଅବସ୍ଥା ଆପଣ ଦେଖିବେ ଯେ ଏମୁଣ୍ଡୁ ସେମୁଣ୍ଡୁ, ଆଉ ଯଦି କିଛି ସମୟ ବର୍ଷା ହେଇଯିବ ଆଉ 100 ଗାଈ ହେଇଯିବ ଏ ଜାଗା ଉପରେ, ମାନେ ସବୁଠି ପାଣି ଉଛୁଳୁଛି, ଏପରି ଅବସ୍ଥା, ନା ପ୍ରଶାସନ ଜମାରୁ ଧ୍ୟାନ ଦେଇନାହିଁ।